ହାଏ ଫ୍ରେଣ୍ଡ, ସାରଲା ଫୁଡ଼କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପନିର ଆଳୁ ରେସିପି। ସବୁ ସାମଗ୍ରୀ ରେଡ଼ି ହୋଇଯାଇଛି। ପ୍ରଥମେ କଡ଼େଇରେ ତେଲ ଗରମ କରିବା। ପନିରକୁ ଭଲ ଭାବରେ ଭାଜି ନେବା ବ୍ରାଉନ୍ ହେବା ଯାଏ। କଟା ହୋଇଥିବା ଆଳୁକୁ ପକାଇବା, ଭଲ ଭାବରେ ଭାଜି ନେବା। ତେଲରେ ପିଆଜ ଫ୍ରାଏ କରିବା। ବଟା ହୋଇଥିବା ଅଦା, ରସୁଣ, ପିଆଜକୁ ଭଲ ଭାବରେ ପକାଇ ଏପଟ ସେପଟ କରିନେବା। ହଳଦୀ, ପନିର ମସଲା, ଗରମ ମସଲା, ଲଙ୍କା ପାଉଡ଼ର, ଟିକେ କଲର୍ ପାଇଁ ଲାଲ ଲଙ୍କା ପାଉଡ଼ର ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଭଲ ଭାବରେ କଷି ନେବା। ଟମାଟର ଗୋଟିଏ ଛୋଟ ଛୋଟ କାଟିକି ପକାଇବା। ଫ୍ଲେଭର୍ ପାଇଁ ସିମଲା ଲଙ୍କା ଛୋଟ ଛୋଟ କାଟିକି ପକାଇଦେବା। ତାପରେ ଆଳୁକୁ ପକାଇ ଦେଇକି ଭଲ ଭାବରେ ମସଲାକୁ ଏପଟ ସେପଟ କରି ଭାଜି ନେବା। ମଗଜ, କାଜୁ, ପୋସ୍ତର ପେଷ୍ଟକୁ ପକାଇବା 2ରୁ 3 ମିନିଟ୍ ଯାଏ। ଆବଶ୍ୟକ ଅନୁସାରେ ପାଣି ଦେବା। ପାଣିଟି ଫୁଟିଗଲା ପରେ ପନିର ପକାଇବା। ଟିକେ ଧନିଆ ପତ୍ର ମଧ୍ୟ ପକାଇଦେବା। ପ୍ରସ୍ତୁତ ହୋଇଗଲା ପନିର ରେସିପି।